ଭୁବନେଶ୍ୱର ନୂଆ ସରକାରୀ କଲୋନୀ ପରିସରରୁ ନବଜାତ ଶିଶୁ ଉଦ୍ଧାର ହୋଇଛି। ଗୁରୁତର ଅବସ୍ଥାରେ ଶିଶୁକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦ ନଗର ଥାନା ପୁଲିସ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଶିଶୁକୁ ଉଦ୍ଧାର କରାଯାଇଛି। ବ୍ୟାଗ୍ ଭିତରେ କେହି ଶିଶୁକୁ ରଖି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କ'ଣ ଥିଲା ଘଟଣା, କିଭଳି ଭାବରେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା ଏବଂ ବ୍ୟାଗ୍ରେ ସିଏ ଥିଲା ତାକୁ କିଭଳି କିଏ ପ୍ରଥମେ ତାକୁ ଜାଣିଥିଲେ, ବର୍ତ୍ତମାନ କିଭଳି ଅଛି ଶିଶୁର ଅବସ୍ଥା? ଦେଖନ୍ତୁ, ଶକ୍ତିସାହି ସୈନିକ ସ୍କୁଲ ପାଖର ଯେଉଁ ନୂଆ ସରକାରୀ କଲୋନୀ ହୋଇଛି, ସେହି କଲୋନୀ ଭିତରୁ ହିଁ ଆଜି ପରିତ୍ୟକ୍ତ ସ୍ଥାନରୁ ପିଲାଟିକୁ ଗୋଟିଏ ବ୍ୟାଗ୍ ଭିତରୁ ମିଳିଥିଲା। ଯେଉଁ ବ୍ୟାଗ୍ ଭିତରୁ ହିଁ ପିଲାଟିକୁ ଗୁରୁତର ଅବସ୍ଥାରେ ପାଇବା ପରେ ଉଦ୍ଧାର କରାଯିବା ପରେ ତାଙ୍କୁ ଆପୋଲୋ ହସ୍ପିଟାଲକୁ ଅଣାଯାଇଛି। ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି, ପିଲାଟିର ଚିକିତ୍ସା ଚାଲିଛି। ତାକୁ ପ୍ରଥମେ ଏମର୍ଜେନ୍ସି ୱାର୍ଡ ଯେଉଁ ଅଛି ସେଠିକୁ ଅଣାଯିବା ପରେ ଏବେ ଏମର୍ଜେନ୍ସି ୱାର୍ଡରେ ଯାହା ରହିଛି ଆଇସିୟୁ ଭିତରେ ତାର ଚିକିତ୍ସା ଚାଲିଛି। ସ୍ଥାନୀୟ କର୍ପୋରେଟର ଖବର ପାଇବା ମାତ୍ରେ କିଛି ପିଲାଙ୍କ ସହାୟତାରେ ତାଙ୍କୁ ଏଠାକୁ ଆଣିଛନ୍ତି। କର୍ପୋରେଟର ମଧ୍ୟ ଅଛନ୍ତି, ଆମେ ତାଙ୍କୁ ଘଟଣାକ୍ରମ ବିଷୟରେ ପଚାରି ଦେଖିବା। ତା ପୂର୍ବରୁ ଆମେ ପଚାରି ଦେଖା ଯେ ପିଲାର ସ୍ୱାସ୍ଥ୍ୟାବସ୍ଥା କିପରି ଭାବେ ରହିଛି। ସେ ଭିତରେ ମଧ୍ୟ ଥିଲେ, ହସ୍ପିଟାଲ ଭିତରେ ଥିଲେ, ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଭାଇ, ଆପଣ ପିଲାକୁ ହସ୍ପିଟାଲକୁ ଆଣିଛନ୍ତି, ତାର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ପ୍ରଥମେ ମୁଁ ପଚାରିବି ଆପଣଙ୍କୁ। ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି ବୋଲି ଯାହା ଡକ୍ଟର ମାନେ କହୁଛନ୍ତି। ଆଉ ଆଜି ସକାଳେ ମୁଁ ଆରାଉଣ୍ଡ ୱାର୍ଡ ଭିତରେ ଭିଜିଟ୍ କରିଥିଲା ବେଳେ ମୋତେ ଆମର ସୁପରଭାଇଜର ସାନିଟାରୀ ଇନ୍ସପେକ୍ଟର ଖବର କଲେ ଯେ ଆମର ସେଇ କଲୋନୀ ଭିତରେ ଯେଉଁ ଆମର ସ୍ୱିପର ରେଖା ବୋଲି ଯିଏ ଓଳାଓଳି କରେ ସେ ସ୍ୱିପିଂ କରୁଥିଲା। ସେ ସ୍ୱିପିଂ କରିକିରି ସେ କର୍ଣ୍ଣର ପଟକୁ ଗଲାବେଳକୁ କଲୋନୀର ସେ ଗୋଟେ ଅଳିଆ ଗଦା ପାଖରେ ସେ ଗୋଟେ ବ୍ୟାଗ୍ ଭିତରେ ଗୋଟେ ଛୁଆଟିକି ଦେଖିବାକୁ ପାଇଥିଲା। ତାର କାନ୍ଦ ଶୁଣି ସେ ତା ପାଖକୁ ଯାଇ ସେ ଦେଖିଲା ପରେ ମୋତେ ସାନିଟାରୀ ଇନ୍ସପେକ୍ଟରଙ୍କ ଜରିଆରେ ମୋତେ ଖବର କଲା। ସାଙ୍ଗେ ସାଙ୍ଗେ ମୁଁ ଆମର ପାଖରେ ଥିବା ଶହୀଦନଗର ଥାନାର ଆଇଏସିଙ୍କି ଖବର କଲି। ସିଏ ତାଙ୍କର PCR ଭ୍ୟାନ୍ ପଠାଇଲେ। ସେଠି ଆମର ପିଲାମାନେ ସକାଳୁ ଖେଳାଖେଳି କରନ୍ତି ସେଇ ପଡ଼ିଆଟିରେ, ସେ ପଡ଼ିଆରେ କିଛି ପିଲାମାନେ ସମସ୍ତେ ଆସି ପହଞ୍ଚିଗଲେ। ସେଠି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆମର ଯେଉଁ PCR ଭ୍ୟାନ୍ ଆମେ ସମସ୍ତେ ଏଇ ଆପୋଲୋ ହସ୍ପିଟାଲକୁ ଆଣିକି ସେ ପିଲାଟିକୁ ଆଡମିଟ୍ କରିଥିଲୁ କାଜୁଆଲିଟିରେ। ବର୍ତ୍ତମାନ ଡାକ୍ତର ଯାହା କହୁଛନ୍ତି ପିଲାଟି ବୋଧହୁଏ ରାତିରେ ପଡ଼ିଛି କି କ'ଣ ସେ ତାଙ୍କର ଯାହା ଦେଖୁଛନ୍ତି। ପିଲାଟିର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ବର୍ତ୍ତମାନ ପିଲାଟିର ମାନେ କଣ୍ଡିସନ ଯାହା ଦେଖିକି ଡକ୍ଟର ମାନେ କହୁଛନ୍ତି ଅବଜରଭେସନରେ ତାକୁ ରଖାଯାଇଛି। ନିଶ୍ଚିତ ଭାବରେ ମାଉସୀ ପ୍ରଥମେ ପାଇଥିଲେ ଯାହା କୁହାଯାଉଛି କଲୋନୀ ଭିତରେ ଝାଡୁ କରିବା ଭିତରେ ସେ ତାଙ୍କୁ ଅଳିଆ ଗଦା ଭିତରୁ ପାଇଥିଲେ। ଆପଣଙ୍କୁ ପଚାରିବି ଯେ କୋଉ ଅବସ୍ଥାରେ ପିଲାଟିକୁ ଆପଣ କିଭଳି ଭାବେ ଶୁଣିବାକୁ ପାଇଥିଲେ, ତାର କାନ୍ଦ ନା କିଭଳି ଭାବେ ଉଦ୍ଧାର କରିଥିଲେ? ଓଳେଇକି ସିଆଡୁ ଆସୁଥିଲେ, ସେ କଲୋନୀ ପଛପଟେ ପଡିଥିଲା ସେ ପିଲାଟା ଗୋଟେ ବ୍ୟାଗ୍ ଭିତରେ। ମୁଁ ଝାଡୁ ମାରିକି ୱାନ୍ ପାସ୍ କରିବାକୁ ଗଲି ସେପଟେ ସାଇଟ୍ କି ତ ଦେଖିଲି କାହାକୁ କହିଲି, ଆମର ଯୋଉ ଅଳିଆ ଉଠଉଛି ତାକୁ କହିଲି, ସେ ସେଠୁ କାଳିଆ ଭାଇକି ଡାକିଲେ। ଆଉ ତାପରେ ଆମେ ଯୋଉ ସଞ୍ଜୟ ଭାଇକି ଡାକି କଲୋନୀ ଭିତରେ ହିଁ ଏଭଳି ଘଟଣା ଘଟିଛି। ନିଶ୍ଚିତ ଭାବରେ ଶକ୍ତିସାହି ଯାହା ଶୁଣିଥିଲେ ଯେ କଲୋନୀ ଭିତରେ ଏଭଳି ଘଟଣାଟି ହେଇଛି, କଲୋନୀ ପଛ ପାଖରେ ଥିବା ଯୋଉ ଅଳିଆ ଗଦା ରହିଛି ଡଷ୍ଟବିନ୍ ଅଛି ସେଇଠି ହିଁ ପିଲାଟିକୁ ଗୋଟିଏ ବ୍ୟାଗ୍ ଭିତରେ କିଏ ଛାଡି ଦେଇ ପଳାଇଛି। ତେବେ ଯେ ଆଜି ସକାଳୁ BMC କର୍ମଚାରୀମାନେ ଝାଡୁ କରିବା ପାଇଁ ଆସିଥିବା ବେଳେ ପିଲାଟିର କାନ୍ଦ ଶୁଣି ତାକୁ ଉଦ୍ଧାର କରିଥିଲେ। ପରେ ସେମାନେ ତାଙ୍କର ଅନ୍ୟ ୱାର୍କରଙ୍କୁ ମଧ୍ୟ କହିଥିଲେ କଲୋନୀ ଭିତରେ ଖେଳୁଥିବା କିଛି ପିଲା ତାଙ୍କର ସହାୟତାରେ ଆପୋଲୋ ହସ୍ପିଟାଲକୁ ଆଣିଥିଲେ। ଆପୋଲୋ ହସ୍ପିଟାଲରେ ତାଙ୍କୁ ଏବେ ଆଡମିଟ୍ କରାଯାଇଛି, ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ସ୍ଥାନୀୟ କର୍ପୋରେଟର ଶହୀଦନଗର ପୋଲିସ ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯାହା କଥା ହଉଥିଲେ କର୍ପୋରେଟର ଏବଂ ଯିଏକି ପିଲାଟିକୁ ଉଦ୍ଧାର କରିଥିଲେ ମହିଳା ଜଣକ, ଏବଂ କେଉଁଭଳି ଭାବରେ ତାକୁ ଉଦ୍ଧାର କରାଯାଇଥିଲା ଏବଂ ପିଲାଟିର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ବୋଲି ଯାହା ସୂଚନା ଦେଉଥିଲେ ସ୍ଥାନୀୟ କର୍ପୋରେଟର। ତ ଏଭଳି ଘଟଣା ବଢ଼ିବାରେ ଲାଗିଛି ଲଗାତାର ଭାବରେ ଆମ ସମାଜରେ। ପିଲାମାନଙ୍କୁ, ନବଜାତ ଶିଶୁମାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ, ଅତି ବିପଦଜନକ ଅବସ୍ଥାରେ ଛାଡ଼ି ଦେଉଛନ୍ତି। ସୌଭାଗ୍ୟବଶତଃ ଏ ପିଲାଟି ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।